रंग बरसे भीगे चुनर वाली, रंग बरसे। ହୋଲି ହୋଲି ହୋଲି। ମୁଁ ଆପଣଙ୍କ ସିଧୁ, ଆସିଛି ଚାଲି ଆପଣମାନଙ୍କୁ ମନୋରଞ୍ଜନ ଦେବି ବୋଲି। ହୋଲି ଏବେ ଜଷ୍ଟ ଯାଇଛି, ହେଲେ ମୋ ଦେହରେ ହୋଲି ଲାଗିଛି। କ'ଣ ପଚାରୁନାହାନ୍ତି? ପ୍ରେମର ରଙ୍ଗ, ପ୍ରେମର ହୋଲି। ଥରେ ଲଗେଇକି ଦେଖନ୍ତୁ। ଏ ମତେ ଲଭ୍ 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 ହେଇ। କେମିତି ଲାଗୁଛି ବୁଝିଲେ? ସେ ଆଉ ଭାବିବା ଦରକାର ନାହିଁ। ହୋଲିରେ ଆଜ୍ଞା କ'ଣ ହୁଏ ନା, ବୁଢ଼ା ବୁଢ଼ୀଙ୍କର ଭାରି ଟେନସନ୍। ଥରେ କ'ଣ ହେଇଛି, ମୋ ଜେଜେ ପୁରା ଘର କବାଟ ଝରକା ସବୁ ବନ୍ଦ କରିଦେଇଛନ୍ତି। ମୁଁ ଯାଇକି ପଚାରିଲି, ମୁଁ କହିଲି, "ଜେଜେ, ଝରକା କବାଟ କ'ଣ ପାଇଁ ବନ୍ଦ କରିକି ବସ?" ମୋ ଜେଜେ ସେତେବେଳେ ପାନ ଖାଆନ୍ତି। ପାନ ଏମିତି ଜାକିଛନ୍ତି, "ଏ ବୁଆ, ତୁ କିଛି ବୁଝିପାରିବୁନି ନାଟିଆ ଟୋକା, ବୁଝିଲୁ? କିଛି ବୁଝିପାରିବୁନି।" ମୁଁ କହିଲି, "କାହିଁ ବନ୍ଦ କାହିଁକି ରଖିଛ? ବୁଝିପାରିବୁ, କହୁନ କ'ଣ ହେଇଛି?" ନା, ବୁଝିଲୁ ନାଟିଆ, ଏ ବାଳୁଙ୍ଗା ଲଫଙ୍ଗା ଟୋକା ବେଳେ କେତେବେଳେ କୁଆଡ଼େ ଗୋଟେ ପଳେଇ ଆସିବେ, କୁଆଡ଼ୁ ନା କୁଆଡ଼େ ପଳେଇ ଆସିବେ, ରଙ୍ଗ କୁଆଡ଼େ ନା କୁଆଡ଼େ ଲଗେଇବେ। ମୁଁ କହିଲି, "ଜେଜେ, ତମେ ମୋ ବୟସ ଟପିକି ଆସିକି ବୁଢ଼ା ହେଲଣି ତି ଆଁ? ଆଉ ତମେ ଏମିତି ଡରୁଛ କ'ଣ କିଅ?" ଆଉ ଗୋଟେ ଡର କ'ଣ ନା, ବାପା ମାଆଙ୍କର ଭାରି ଟେନସନ୍ ପୁଅ ଝିଅ ପ୍ରତି ହୋଲି ବେଳେ। ମାର୍ଚ୍ଚ ମାସ ନା, ଏକ୍ଜାମ୍ ଟାଇମ୍। ଆଉ ଗୋଟେ ଭାରି ଟେନସନ୍ ଏ ବୋର୍ଡ଼ ଏକ୍ଜାମ୍। ମୁଁ ଥରେ କ'ଣ ହେଇଛି ନା, ଗାଁ ଛକରେ ଚାରି ଛଅଟା ଛୁଆ ଆମେ ହୋଲି ଖେଳୁଥିଲୁ। ମୋ ବାପା ପୁରା ରାଗିକି ପୁରା ଲାଲି ଆଖି କରିକି ଆସିଛନ୍ତି। ଆଉ ମୋର ଗୋଟେ ସାଙ୍ଗ କହିଲା, "ସାଙ୍ଗ, ତୋ ବାବା ଆଇଲେଣି ପଛରୁ।" ମୁଁ କହିଲି, "ର, ପାଟି କରନା, ବାବା ତ ମୋତେ ବାଡ଼େଇବେ ବୋଧେ।" ଆଉ ସତକୁ ସତ ମୋ ବାବା ଆସିଲେ, ମୋ କାନ ଧରିକି ଚିକି ନେଇଗଲେ। ଘରେ ଗୋଟେ ଠୋକିନା ବାଡ଼େଇଲେ। ମୋ ବୋଉ କହିଲା, "କାଇଁ ବାଡ଼ଉଛ ତାକୁ? ନା ନା, କାଇଁ ବାଡ଼ଉଛ? ଯଦି ହୋଲି ଖେଳିଦେଲା ତ କ'ଣଟା ହେଇଗଲା? ହାଁ, ହୋଲି ଦିନ ହୋଲି ଖେଳିବନି?" ମୋ ବାବା କହିଲେ, "ବୁଝିଲ ମାଳେ, ତମେ ବେଶୀ କଥାବାର୍ତ୍ତା କହୁଛ। ହାଁ, ତମ ସକାଶେ ଆଜି ତା ମୁଣ୍ଡ ସିଏ ଚଢ଼ୁଛି ଆମ ମୁଣ୍ଡ ଉପରେ, ବୁଝିଲ? ପରୀକ୍ଷା ଆସିକି ମୁଣ୍ଡ ଉପରେ, ବୋର୍ଡ଼ ପରୀକ୍ଷା, ପୁଣି ଟେନସନ୍ ହେବିନି ନା, ଟେନସନ୍ ହେବିନି?" ହାଁ, ତାପରେ ମୁଁ କ'ଣ ହେଲା, ମୁଁ ଆଉ କିଛି ଉପାୟ ନାହିଁ, ମୁଁ କାନ୍ଦିଲି। ତାପରେ କିଛି ଦିନ ପରେ ଏକ୍ଜାମ୍ ଆସିଲା, ବୋର୍ଡ଼ ଏକ୍ଜାମ୍, ଟେନ୍ଥର ଏକ୍ଜାମ୍। ଯେତେବେଳେ ଦେଇକି ଆସିଲା ପରେ, ଯେତେବେଳେ ସରିଗଲା, 10-12 ଦିନ ପରେ ଯେତେବେଳେ ଏକ୍ଜାମ୍ ସରିଗଲା, ତାପରେ ମୁଁ ଗୋଟେ ଚିନ୍ତା କଲି। ଏକ୍ଜାମ୍ ହଲ୍ରେ ମୁଁ ଚାରିଟା କାଟେଗୋରୀର ପିଲାମାନଙ୍କୁ ମୁଁ ଦେଖିଲି। ପ୍ରଥମ କାଟେଗୋରୀର ପିଲାମାନେ ହେଉଛନ୍ତି କ'ଣ ନା ଆଜ୍ଞା, ସେମାନେ ପୁରା ଦିନ ରାତି ଏକ କରି ପଢ଼ୁଥିବେ। ଏକ୍ଜାମ୍ ହଲ୍ରେ ଯେମିତି ପଶିବେ, କୋଶ୍ଚିନ୍ ପେପର୍ ତାଙ୍କ ମାନେ ଆଖି ପାଖରେ ଯେତେବେଳେ ପଡ଼ିଯିବ, ସେ ପୁରା ଗାରେଇ ଚାଲିବେ, ଗାରେଇ ଚାଲିବେ, କାହାକୁ ଦେଖିବେନି। ଟପର୍ ଷ୍ଟୁଡେଣ୍ଟ ସବୁ। ଆଉ କିଛି ଜଣ ଅଛନ୍ତି, ସେମାନେ ଆଜ୍ଞା ପଢ଼ିକି ଆସିଥିବେ, କିନ୍ତୁ ଏକ୍ଜାମ୍ ହଲ୍ରେ ଯେତେବେଳେ ପଶିବେ, ମାନେ କୋଶ୍ଚିନ୍ ପେପର୍ ତାଙ୍କ ଆଖିରେ ଆଗରେ ପଡ଼ିବ, ସେମାନଙ୍କୁ ଆଜ୍ଞା କିଛିଟା ମନେ ପଡ଼ିବ, କିଛିଟା ମନେ ପଡ଼ିବନି। ସେ ଆଗରୁ ଟିକେ ଏମିତି ଦେଖୁଥିବେ, ଦେଖବେ, ଏ 1 ନମ୍ବର କବେ ପଛଟେ, ଏ 1 ନମ୍ବର, 1 ନମ୍ବର ମାର୍କ, ଏ 2 ମାର୍କ ବେ, 2 ମାର୍କ, ଏଇଟା ଫାଷ୍ଟ କୋଶ୍ଚିନ୍, ଏମିତି ସବୁ ଖାଲି କହୁଥିବେ। ଆଉ କିଛି ଜଣ ଅଛନ୍ତି ଆଜ୍ଞା, ସେମାନେ କାହାକୁ ଭରସା କରନ୍ତିନି। ମାନେ କ'ଣ କହିଲ, ପାଠ ପଢ଼ିକି ଆସିଥିବେ କି ନ ଆସିଥିବେ ତାର ଗ୍ୟାରେଣ୍ଟି ମୁଁ ଦେଇପାରୁନି, କିନ୍ତୁ ରାସ୍ତାରେ ଯଦି ଯାଉଥିବେ, କୌଣସି ଗୋଟେ ଭଗବାନଙ୍କ ମନ୍ଦିର କିମ୍ବା କୌଣସି ଗୋଟେ ମନ୍ଦିର ଦେଖିଦେବେ, ଟଙ୍କିକିଆ କଏନ୍ଟା ପକେଇଦେବେ, ସାଷ୍ଟାଙ୍ଗ ପ୍ରଣାମ, "ହେ ପ୍ରଭୁ, ମୋତେ ପରୀକ୍ଷାରେ ଆଜି ବଞ୍ଚେଇ ଦିଅ। ହେ ପ୍ରଭୁ, ମୋ ପରୀକ୍ଷାଟା ଭଲ ହେଇଥିବ।" ଭଗବାନ ବଞ୍ଚେଇ ଦେବେ ପରୀକ୍ଷାରେ? ଯଦି ତୁ ପାଠ ନ ପଢ଼ିକି ଆସିଥିବୁ, ଭଗବାନ କ'ଣ ବଞ୍ଚେଇବେ? ଆଉ କିଛି ଜଣ ପିଲାମାନେ ଥାଆନ୍ତି, ସେମାନେ ପାଠ ପଢ଼ା ସହିତ ଲେନେ ଦେନେ ନାହିଁ, ପରୀକ୍ଷା ସହିତ ବି ଲେନେ ଦେନେ ନାହିଁ। ସେମାନେ ଆଜ୍ଞା ଆସିଥିବେ ଘରେ, ପଢ଼ିକି ଆସିଥିବେ କି ନ ଆସିଥିବେ ସେଇଟା I don't know, but exam ହଲ୍ରେ ଯେତେବେଳେ ପଶିବେ, ଏକ୍ଜାମ୍ କୋଶ୍ଚିନ୍ ପେପର୍ ଦେଖିଦେବେ, କିଛି ଆସିଥିବ, ଫାଷ୍ଟ ଦୁଇ ଲାଇନ୍ ଭଲ ଲେଖିଦେବେ, ତାପରେ ଗୀତ ଲେଖିଦେବେ, "ହଳଦୀ ବସନ୍ତ ଚଢ଼େଇ ତୁ ଆଲୋ", ତାପରେ ଲେଖିଦେବେ "ଭାରତ ମାତା ମୁଝେ କୁଛ ନାହିଁ ଆତା", ଏଇ ଟାଇପ୍ର ସବୁ କଦର୍ଯ୍ୟ ଭାଷା ସବୁ ଲେଖିଥିବେ। ଏକ୍ଜାମ୍ ତ, ବୋର୍ଡ଼ ଏକ୍ଜାମ୍ ତ ହେଇନି, ହେବ। ସେତେବେଳେ ଆପଣମାନେ ଜାଣିବେନି କେଉଁ ଟାଇପ୍ର ପିଲା ସବୁ, କାଟାଗୋରୀର ପିଲାମାନେ ସବୁ ଏକ୍ଜାମ୍ ହଲ୍ରେ ପଶନ୍ତି। ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଥିବ, ଦେନ୍ ତଳେ ଯାଇଥିବା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ରହିଲି।